ହାଏ ହ୍ୟାଲୋ ନମସ୍କାର, ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗେ ନର୍ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ନ୍ୟୁ ଅପଡେଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ପାଇଁ ଯାଉଛେ କେତେ ଓବିସି ପିଲା ଆପ୍ଲାଏ କଲେ ବା କେତେ ଓବିସି ପିଲା ସିଲେକ୍ସନ୍ ହେଲେ ବା କେତେ ଜଣଙ୍କର ଯେଉଁ ଓବିସି ସାର୍ଟିଫିକେଟ୍ ଦିଆହେଇଥିଲା ସେମାନଙ୍କର ଭେରିଫାଏ ହେଇଗଲା ବା ସେମାନେ ଓବିସିରେ ଗଣା ହେଲେ, ତାଙ୍କର ଯେଉଁ ରହିଲା ପର୍ସେଣ୍ଟାଇଲ୍। ମୁଁ ଆପଣଙ୍କୁ କହିଥିଲି ଓବିସିରେ କ'ଣ ହେବା ପାଇଁ ଯାଉଛି ନା ତାଙ୍କର ପର୍ସେଣ୍ଟାଇଲ୍ କମା ହେବାକୁ ଯାଉଛି, ଏଇଟା ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିପାରିବେ। ସେଇଟାର ଅଫିସିଆଲି ଅର୍ଡ଼ର ଆସିଯାଇଛି, ସେଇଟା ଉପରେ ଆଜି ଆମେ କଥା ହେବା। ଆଉ ଆପଣଙ୍କର ରେଜଲ୍ଟ କେବେ ଆସିବ ଏଇଟା ବି ଗୋଟେ ପ୍ରକାର ଫାଇନାଲ ଆପଣଙ୍କର ଅଫିସିଆଲି ସେମାନେ ଗୋଟେ ପ୍ରଡ୍ୟୁସ୍ କରିଛନ୍ତି, ସେଇଟା ବିଷୟରେ ମଧ୍ୟ ଆଜି ଆମେ କଥା ହେବା, ଠିକ୍ ଅଛି। ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଜମା ବି ଓରିଡ଼ ହୁଅନ୍ତୁ ନାହିଁ। ରେଜଲ୍ଟ ବହୁତ ଶୀଘ୍ର ବହୁତ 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 ଶୀଘ୍ର ଆସିବା ପାଇଁ ଯାଉଛି। ଓକେ, ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ନର୍ସିଂ କାଉନସିଲ୍ ଆଣ୍ଡ ଆଡମିସନର ଓରିଜିନାଲ ପେଜ୍କୁ ଯେତେବେଳେ ଆପଣମାନେ ଆସୁଛନ୍ତି ଏଇଠି ଦେଖନ୍ତୁ ନ୍ୟୁଜ୍ ଆଉ ଇଭେଣ୍ଟ। ଓକେ, ନ୍ୟୁଜ୍ ଆଉ ଇଭେଣ୍ଟ ଉପରେ ଏଠି ଆପଣମାନେ ଯେତେବେଳେ ଯିବେ ଦେନ୍ ଏଇଠି ତଳେ ଦେଖନ୍ତୁ ଭିୟୁ ଅଲ୍ ଉପରେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ ଭିୟୁ ଅଲ୍ ଉପରେ ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କଲି। ତ ଭିୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି ଗୋଟେ ଆଜିର ଡେଟ୍ରେ 14/8/2024 ଡେଟ୍ରେ ଗୋଟେ ନୋଟିଫିକେସନ୍ ବା ଗୋଟେ PDF ରିଗାର୍ଡ଼ିଙ୍ଗ ଗୋଟେ ଆସୁଛି। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା ଲିଷ୍ଟ ଅଫ୍ ଏଲିଜିବୁଲ୍ ଓବିସି କ୍ୟାଣ୍ଡିଡେଟ୍ 2024-25। ଓକେ, ଏଇଠି ଆପଣମାନେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର କେବେ ଆସିବା ପାଇଁ ଯାଉଛି, ଆପଣମାନଙ୍କର ରେଜଲ୍ଟ ବି ମଧ୍ୟ ଏଥିରେ ଆମେ ପାର୍ସିଆଲି ଜାଣିପାରିବା, ଠିକ୍ ଅଛି। ଦେଖନ୍ତୁ କ'ଣ ହେବ ନା ଅଫିସ୍ ଅଫ୍ ଦି ଚେୟାରମ୍ୟାନ୍ ଦ୍ୟାଟ୍ ଇଜ୍ ଷ୍ଟେଟ୍ ନର୍ସିଂ ସିଲେକ୍ସନ୍ କମିଟି, ଆଜିର ଡେଟ୍ ପଡ଼ିଛି, ଅଫିସିଆଲି ଲେଟର ଏଇଟା। ଦେନ୍ ଦେଖନ୍ତୁ କ'ଣ ଦେଇଛି ନା ନୋଟିସ୍ ରିଗାର୍ଡ଼ିଙ୍ଗ ଓବିସି କ୍ୟାଣ୍ଡିଡେଟ୍ ଡିଟେଲ୍ସ ଫର୍ ଦି ଏକାଡେମିକ୍ ସେକ୍ସନ୍ 2024-25। ଏଠି କ'ଣ ଥିଲା ନା ଦ କ୍ୟାଣ୍ଡିଡେଟ୍ସ ହୁ ହାଭ୍ ଅପଲୋଡେଡ୍ ଦେ ଆର୍ ଓବିସି ସାର୍ଟିଫିକେଟ୍ ହାଜ୍ ବିନ୍ ଭେରିଫାଏଡ୍ ଆଣ୍ଡ ଇଜ୍ ଏନ୍କ୍ଲୋଜ୍ଡ, ତାମାନେ ତାଙ୍କ ଭେରିଫିକେସନ୍ କରାଗଲା ଆଉ ତାକୁ ଏଠି ଦିଆଗଲା। ଦେନ୍ କହିଲା ଦ କ୍ୟାଣ୍ଡିଡେଟ୍ ଆର୍ ରିକ୍ୱେଷ୍ଟେଡ୍ ଟୁ ଗୋ ଥ୍ରୋ ଦ ଲିଷ୍ଟ ଆଟାଚ୍, ଇଫ୍ ଫାଇଣ୍ଡ ଏନି ଗ୍ରିଭେନ୍ସ ଟୁ ଦ ଲିଷ୍ଟ ଶାଲ୍ ବି ସେଣ୍ଡ ଦେ ଆର୍ ଗ୍ରିଭେନ୍ସ ଟୁ ଦି ଇମେଲ୍ ଆଇ ଡି। ତ ଏଇଠି ତଳେ ଗୋଟେ ଲିଷ୍ଟ ଦେଇଛି, ସେଇ ଲିଷ୍ଟରେ ଯଦି କିଛି ବି ଭୁଲ୍ଭାଲ୍ ରହୁଛି ତାହେଲେ 17 ଅଗଷ୍ଟ ଭିତରେ ତାଙ୍କୁ ମେଲ୍ କରିବା ପାଇଁ। ଓକେ, ଏଠି ଦେଖନ୍ତୁ ତାପରେ କ'ଣ ଆସିଲା, ଆଫ୍ଟର ଏକ୍ଜାମିନେସନ୍ ଅଫ୍ ଅଲ୍ ଗ୍ରିଭେନ୍ସ ଦ ରେଜଲ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ଅଫ୍ ବେସିକ୍ BSc ନର୍ସିଂ ୱିଲ୍ ବି ପ୍ରିପେୟାର୍ଡ, ଦ୍ୟାଟ୍ ଇଜ୍ ଦ ଆମର ଯେଉଁଟାକି ଇମ୍ପୋର୍ଟାଣ୍ଟ କ'ଣ ନା ମନେ ରଖନ୍ତୁ 17 ଅଗଷ୍ଟ ପରେ ବା 17 ଅଗଷ୍ଟ ଭିତରେ ଯେତେବେଳେ ପିଲାମାନେ ଦେଇଦେଉଛନ୍ତି ଓବିସି ପିଲାମାନେ ଯାହା ବି ଯଦି କିଛି ବି ଗ୍ରିଭେନ୍ସ ଅଛି ତାପରେ 17 ଅଗଷ୍ଟ ପରେ ଦେଖନ୍ତୁ ଡାଇରେକ୍ଟ ଲେଖିଦେଇଛି ଆଫ୍ଟର ଏକ୍ଜାମିନେସନ୍ ଅଫ୍ ଅଲ୍ ଗ୍ରିଭେନ୍ସ ଦ ରେଜଲ୍ଟ ଆଣ୍ଡ ଦ ମେରିଟ୍ ଲିଷ୍ଟ ଅଫ୍ ବେସିକ୍ BSc ନର୍ସିଂ ୱିଲ୍ ବି ପ୍ରିପେୟାର୍ଡ। ଓକେ, ତାପରେ ହିଁ ଆପଣମାନଙ୍କର ରେଜଲ୍ଟ ଆଉ ମେରିଟ୍ ଲିଷ୍ଟ ପ୍ରିପେରେସନ୍ କରାଯିବ। ଏଠି ବି ଆପଣମାନଙ୍କର ଏଇ ଓବିସି କ୍ୟାଣ୍ଡିଡେଟ୍ ଯେଉଁ ପିଲାମାନେ ରହିଲେ ତାଙ୍କର ଯେହେତୁ ଭ୍ୟାଲିଡ଼େସନ୍ ପାଇଁ ଆଉ ତାଙ୍କର ଯେଉଁ ଏଇ ଯେଉଁ ଓବିସି ଗୋଟେ ନ୍ୟୁଲି ଏଇ ବର୍ଷ ହିଁ ଆରମ୍ଭ ହେଲା, ତାଙ୍କର ପର୍ସେଣ୍ଟାଇଲ୍ କମାଗଲା, ଏଥିପାଇଁ ହିଁ ଲେଟ୍ ହେଉଛି। ମୁଁ ଆପଣଙ୍କୁ ବହୁତ ବାର କହିଛି କି କ'ଣ ପାଇଁ ଲେଟ୍ ହେଉଛି। ଓକେ, ତ ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ଆପଣମାନଙ୍କ 17 ଅଗଷ୍ଟ ପରେ ଯାହା ବି ରେଜଲ୍ଟ ଆସିବ, ଏବେ ଆଉ ଆ ଭିତରେ ତ ଆସିବାର ଚାନ୍ସ ହିଁ ନାହିଁ, 17 ଅଗଷ୍ଟ ପରେ ସେଇଟା ମେ ବି କିଛି ଦିନ ଭିତରେ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି କ'ଣ କହିଲା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୁଁ ଯେମିତି ନଲେଜ୍ ଯେଉଁଠୁ ବି ମୁଁ ଶୁଣିବାକୁ ପାଇଲି ବା ଜାଣିବାକୁ ପାଇଲି ତାଙ୍କ ଅନୁସାରେ ଯାହା କହିଥିଲି, ଏବେ ଆମର ଅଫିସିଆଲି ପ୍ରକାଶ ପାଇଯାଇଛି। ଦେଖନ୍ତୁ ଆଜ୍ ପର୍ INC ନୋଟିଫିକେସନ୍ ଦ କ୍ୱାଲିଫିକେସନ୍ କ୍ରାଇଟେରିଆ ଫର୍ ଓବିସି କ୍ୟାଣ୍ଡିଡେଟ୍ ଇନ୍ ଦ ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ ଆଡମିସନ୍ ଇନ୍ ଟୁ ବେସିକ୍ BSc ନର୍ସିଂ ଦ୍ୟାଟ୍ ଇଜ୍ 40th percentile, 40% ହେଇଗଲା, ବୁଝିପାରୁଛନ୍ତି, ଯେଉଁଟାକି ଆମର ପାସ୍ ମାର୍କ ଥିଲା ଓବିସି କ୍ୟାଣ୍ଡିଡେଟ୍ ପାଇଁ କେତେ ନା 50, ଓବିସି ଆଉ ଜେନେରାଲ ପାଇଁ ଥିଲା 50, ଆଉ ସେଥିରେ ଆମର ହେଇଗଲା ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 40। ଓକେ, 40 ଯଦି ଗୋଟେ ଓବିସି ପିଲା ରଖୁଛି ତାହେଲେ ସେ ପ୍ରାଇଭେଟରେ ଆଡମିସନ୍ କରିପାରିବ ବା ସେ ଏନି ରହିଲା ଗଭର୍ଣ୍ଣମେଣ୍ଟ ପାଇଁ ବି ଆପ୍ଲାଏ କରିପାରିବ, ଠିକ୍ ଅଛି, ବୁଝିହେଲା। ତ ପାସ୍ ମାର୍କ ହେଇଗଲା ତାଙ୍କର 40th percentile, ଏଇଟା ଆପଣଙ୍କୁ ମୁଁ କହିଛି। ବହୁତ ପିଲାମାନେ କହୁଥିଲେ କି ତାଙ୍କୁ ରିଜର୍ଭେସନ୍ ମିଳିବ, ତାଙ୍କୁ ଏତିକିଟା ସିଟ୍ ମିଳିବ, ସେମିତି ଜମା ବି ହେବନି, ଖାଲି ତାଙ୍କୁ ଏତିକି ସୁବିଧା ମିଳିବ ଯେଉଁ ପ୍ରାଇଭେଟରେ ସେମାନେ ଆଡମିସନ୍ କରିବା ପାଇଁ କରିପାରୁନଥିଲେ, ଯଦି 50 ନ ରହୁଛି ତ ଏବେ ସେମାନେ 40 ରଖିକରି ମଧ୍ୟ ଆଡମିସନ୍ କରିପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ସେଇଟା ଦେଇଦେଲା, ଦେନ୍ ଆପଣମାନଙ୍କର ଦେଖିବେ ତଳେ ଆସିଗଲା କ'ଣ ନା ଲିଷ୍ଟ ଅଫ୍ ଏଲିଜିବଲ୍ ଓବିସି କ୍ୟାଣ୍ଡିଡେଟ୍ସ ଫର୍ ଦ ଏକାଡେମିକ୍ ସେକ୍ସନ୍ 2024-25। ତ ଏଥିରେ ଦେଖିନିଅନ୍ତୁ ଆପଣମାନେ ଯଦି ଓବିସିରୁ ଆପ୍ଲାଏ କରିଥିଲେ ଏଥିରେ ତୁମର ନାଁ ଅଛି ନା ନାହିଁ, ତୁମର ନା ବାପାଙ୍କ ନାଁ ଠିକ୍ ଅଛି ନା ନାହିଁ, ଆପ୍ଲିକେସନ୍ ନମ୍ବର ମାଆଙ୍କ ନାଁ ଠିକ୍ ଅଛି ନା ନାହିଁ, ଯଦି ଠିକ୍ ନାହିଁ ତାଙ୍କୁ ଏଇ ଜିମେଲ୍ରେ ମେସେଜ୍ କରନ୍ତୁ 17 ଅଗଷ୍ଟ ଭିତରେ।
ଏମାନେ ସବୁ ଭ୍ୟାଲିଡ଼େସନ୍ ଏସବୁ ଗ୍ରିଭେନ୍ସର ବା କମ୍ପ୍ଲେନ୍ର ସରିଲା ପରେ ହିଁ ଆପଣମାନଙ୍କର ଫର୍ଦର ରେଜଲ୍ଟ ଆସିବ, ଠିକ୍ ଅଛି। ତ ଓରିଡ୍ ହେବାର କିଛି ବି ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ ତା କାମ କରୁଛି, ଓରିଡ଼ ହୁଅନ୍ତୁ ନାହିଁ। ହଁ ଟିକିଏ ମେ ବି ଲେଟ୍ ହେଉଛି, ପିଲାମାନେ ଓରିଡ଼ ବହୁତ ହେଉଛନ୍ତି, ତ ଓରିଡ଼ ହୁଅନ୍ତୁ ନାହିଁ। ମୁଁ ଏତିକି ଆପଣଙ୍କୁ ଆଶ୍ୱାସନା ଦେବି, ଆପଣମାନଙ୍କର ରେଜଲ୍ଟ ଆସିଯିବ। ଅଗଷ୍ଟ 17 ପରେ ହିଁ ଯାହା ଆସିବ, ଅଗଷ୍ଟ 17 ପୂର୍ବରୁ କିଛି ବି ନାହିଁ। ତ 17 ପରେ ତା'ମାନେ ମେ ବି ମୋତେ ଲାଗୁନି ଆଉ ମାନେ ଲାଷ୍ଟ ୱିକ୍ ଆଡ଼କୁ ହିଁ ଆସିବ। ମେ ବି 17ରୁ ଆପଣମାନେ ମାନି ଚାଲନ୍ତୁ 18-30 ଭିତରେ, 18-30 ଭିତରେ ବା ଅଗଷ୍ଟରେ ଆସିବାର ଅଛି। କିଛି ଅସୁବିଧା ନାହିଁ, ଭାବନ୍ତୁ ନାହିଁ କି ଆପଣମାନଙ୍କର ଲେଟ୍ ହେଉଛି କିଛି ଅସୁବିଧା ହେବ। ମୁଁ ଗୋଟେ କଥା କହୁଛି, ଆର ବର୍ଷ ଏକ୍ଜାମ୍ ହୋଇଥିଲା ଅଗଷ୍ଟ 31ରେ, ତ ପିଲାମାନେ ପୁଣି ପଢ଼ିଲେ ନା, ତ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ସେମିତି କିଛି ନାହିଁ, ଏଇଟା ଓଭରାଲି ଓଡ଼ିଶା ସାରା ହେଉଛି, ତ ଏମିତି ଜମା ବି ୱରିଡ଼ ହେବାର ଦରକାର ନାହିଁ। ତ ଠିକ୍ ଅଛି, ନିଶ୍ଚିନ୍ତ ଯଦି ଆପଣ ଯାଇ ଭିଡ଼ିଓକୁ ଦେଖୁଛନ୍ତି ତ ନିଶ୍ଚିନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ଏହିସବୁ କିଛି ଅପଡ଼େଟ୍ ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଇକି ଯାଆନ୍ତୁ। ଆଉ ହଁ, ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ମଧ୍ୟ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍, ଯାହା ବି ଡାଉଟ୍ ଥିବ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦେବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।